ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ 2014 ମସିହାରେ ମାଲେସିଆ ଏୟାରଲାଇନ୍ର ଗୋଟିଏ ଏରୋପ୍ଲେନ୍ MH370 କ୍ୱାଲାଲମ୍ପୁରରୁ ବିଜିଂ ଯାଉଥିଲା ବେଳେ ଦକ୍ଷିଣ ଚୀନ ସାଗର ଉପରେ ହିଁ ଅଚାନକ ଗାୟବ ହୋଇଯାଇଥିଲା। ବହୁତ ଦେଶ ଏହି ଏରୋପ୍ଲେନ୍ଟିକୁ ଖୋଜିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ବି ଏହି ଏରୋପ୍ଲେନ୍ର ପତ୍ତା ପାଇନଥିଲେ। ଦୋସ୍ତ, ପୁରା ଦୁନିଆରେ ଯେତେ ବି ବିମାନ ଦୁର୍ଘଟଣା ହେଇଛି, ସେଥିରେ ଏସବୁ ଘଟଣା ବହୁତ ରେୟାର। 239 ପ୍ୟାସେଞ୍ଜର ବାଲା ସେଇ ଏରୋପ୍ଲେନ୍ ଆକାଶ ମାର୍ଗରୁ କେମିତି ଅଚାନକ ଗାୟବ ହୋଇଗଲା, ଏ କଥାର ଖବର ଆଜି ବି କାହା ପାଖରେ ନାହିଁ। କିଛି ବୈଜ୍ଞାନିକଙ୍କ କହିବା କଥା ଯେ ସେ ଏରୋପ୍ଲେନ୍ଟି ହୁଏତ କେଉଁ ଅଲଗା ଟାଇମ୍ ଜୋନ୍କୁ ଚାଲି ଯାଇଥାଇପାରେ। ଦର୍ଶକ ବନ୍ଧୁ, ଏଇଟା କିଛି ନୂଆ କଥା ନୁହେଁ, କାରଣ କିଛି ବର୍ଷ ପୂର୍ବରୁ ଏହିଭଳି ଆଉ ଗୋଟିଏ ଘଟଣା ବି ଘଟିଥିଲା। ଆକାଶ ମାର୍ଗରୁ ହଠାତ୍ ସେଇ ଏରୋପ୍ଲେନ୍ଟି ବି ଗାୟବ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଯେ ସେହି ଏରୋପ୍ଲେନ୍ଟି ଦୀର୍ଘ 37 ବର୍ଷ ପରେ ଲ୍ୟାଣ୍ଡ ବି କରିଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଏହି ଏରୋପ୍ଲେନ୍ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ୍ ରହସ୍ୟ ଟିଭି ଓଡ଼ିଆକୁ। ଦର୍ଶକ ବନ୍ଧୁ, ଏରୋପ୍ଲେନ୍ର ଗାୟବ ହେବା କଥା ତ ଆପଣମାନେ ଶୁଣିଥିବେ, କିନ୍ତୁ ଏମିତିକା ଘଟଣା ହୁଏତ ଆପଣମାନେ କେବେ ଶୁଣିନଥିବେ। ଗାୟବ ହୋଇଯାଇଥିବା ଏରୋପ୍ଲେନ୍ ଦୀର୍ଘ 37 ବର୍ଷ ପରେ ଅଚାନକ କେଉଁ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାର। ଦର୍ଶକ ବନ୍ଧୁ, ମୁଁ ଏବେ ଆପଣମାନଙ୍କୁ ଯେଉଁ ଘଟଣା ବିଷୟରେ କହିବାକୁ ଯାଉଛି, ହୁଏତ ଆପଣମାନେ ଏ ଘଟଣାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏଇଟା ହେଉଛି ପୁରା ସତ ଘଟଣା। ଦର୍ଶକ ବନ୍ଧୁ, 1992 ମସିହାରେ ଗୋଟେ ଚାର୍ଟାର୍ଡ ପ୍ଲେନ୍ DC-4 କାର୍କସ୍ ଭେନେଜୁଏଲା ଏୟାରପୋର୍ଟରେ 57 ଜଣ ପ୍ୟାସେଞ୍ଜରଙ୍କ ସହ ଲ୍ୟାଣ୍ଡିଂ କରିଥିଲା। ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ଏହି ଏରୋପ୍ଲେନ୍ଟି 37 ବର୍ଷ ପୂର୍ବରୁ ନ୍ୟୁୟର୍କରୁ ମିଆମି ଯାଉଥିଲା ବେଳେ ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ସେହି ଏରୋପ୍ଲେନ୍ଟି ଲ୍ୟାଣ୍ଡିଂ ହେବାର କିଛି ସମୟ ମଧ୍ୟରେ ପୁଣି ଥରେ ଟେକ୍ ଅଫ୍ କରି ବାଦଲ ମଧ୍ୟରେ ଗାୟବ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଏ ଗୋଟିଏ କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ଏହି ଏରୋପ୍ଲେନ୍ଟି 37 ବର୍ଷ ପୂର୍ବରୁ ନ୍ୟୁୟର୍କରୁ ମିଆମି ଯାଉଥିଲା ବେଳେ ଅଚାନକ କୁଆଡ଼େ ଗାୟବ ହୋଇଯାଇଥିଲା। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି କି ସେହି ଏରୋପ୍ଲେନ୍ଟି ଲ୍ୟାଣ୍ଡିଂ ହେବାର କିଛି ସମୟ ମଧ୍ୟରେ ପୁଣି ଥରେ ଟେକ୍ ଅଫ୍ କରି ବାଦଲ ମଧ୍ୟରେ ଗାୟବ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଏ ଗୋଟିଏ କାହାଣୀ ପରି ଲାଗୁଥାଇପାରେ, କିନ୍ତୁ ଏହି ଘଟଣାଟି ସମ୍ପୂର୍ଣ୍ଣ ସତ ବୋଲି ଏହାର ପ୍ରମାଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଏହାର ପ୍ରମାଣ ହେଉଛି ସେହି ପ୍ଲେନ୍ର ପାଇଲଟ୍ ଆଉ କଣ୍ଟ୍ରୋଲ ଟାୱାର ସହିତ ହେଇଥିବା କଥାବାର୍ତ୍ତାର ରେକର୍ଡ଼ିଂ। ଦର୍ଶକ ବନ୍ଧୁ, ଏହାର ଆଉ ଗୋଟିଏ ପ୍ରମାଣ ହେଉଛି ପାଇଲଟ୍ର ହ୍ୟାଣ୍ଡ ସାଇଜ୍ କ୍ୟାଲେଣ୍ଡର, ଯେଉଁଟାକି ପ୍ଲେନ୍ଟି ଟେକ୍ ଅଫ୍ କରିବା ପରେ ରନୱେରୁ ମିଳିଥିଲା, ଆଉ ସେ କ୍ୟାଲେଣ୍ଡରଟି ହେଉଥିଲା 1955 ମସିହାର। ତା ସହିତ ଏୟାରପୋର୍ଟର କର୍ମଚାରୀମାନେ ମଧ୍ୟ ସେହି ପ୍ଲେନ୍ଟିକୁ ଦେଖିଥିଲେ। ଦର୍ଶକ ବନ୍ଧୁ, ଏୟାରପୋର୍ଟର କର୍ମକର୍ତ୍ତାଙ୍କ କହିବା ଅନୁସାରେ ଫ୍ଲାଇଟ୍ରେ ବସିଥିବା ପ୍ୟାସେଞ୍ଜରମାନେ ଭାବୁଥିଲେ ଯେ ସେମାନେ ଏବେ ବି 1955 ମସିହାରେ ଅଛନ୍ତି ଆଉ ତାଙ୍କ ଫ୍ଲାଇଟ୍ ଫ୍ଲୋରିଡ଼ାରେ ହିଁ ଲ୍ୟାଣ୍ଡ କରିଛି। କିନ୍ତୁ ଏ ପର୍ଯ୍ୟନ୍ତ ବିଶ୍ୱାସ କରି ହେଉନଥିଲା ଯେ ସେମାନେ ଏତେ ବର୍ଷରୁ କେଉଁଠି ଥିଲେ। କଣ୍ଟ୍ରୋଲ ଟାୱାରରେ ଥିବା ଅନ୍ୟ କର୍ମଚାରୀମାନେ ମଧ୍ୟ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହେଉଥିଲେ, କାରଣ ସେହି ପ୍ଲେନ୍ଟି ବହୁତ ପୁରୁଣା ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଏୟାରପୋର୍ଟର କର୍ମକର୍ତ୍ତା ପାଇଲଟ୍କୁ ତାଙ୍କ ନାଁ ପଚାରିଥିଲେ, ପାଇଲଟ୍ ତାଙ୍କୁ ପଚାରିଥିଲେ କି ଆମେ ଏବେ କେଉଁଠି? ଏୟାରପୋର୍ଟର କର୍ମକର୍ତ୍ତା ତାଙ୍କୁ କହିଥିଲେ ଯେ ଇଏ ହେଉଛି କାରକସ୍ ଭେନେଜୁଏଲା। ତାପରେ ପାଇଲଟ୍ କହିଥିଲେ ଏ ହେଉଛି ଚାର୍ଟାର୍ଡ ପ୍ଲେନ୍ ଆଉ 57 ପ୍ୟାସେଞ୍ଜର ସହିତ ନ୍ୟୁୟର୍କରୁ ମିଆମିକୁ ଯାଉଛି। ପାଇଲଟ୍ କଥା ଶୁଣି ପୁରା କଣ୍ଟ୍ରୋଲ ରୁମ୍ ଆଶ୍ଚର୍ଯ୍ୟରେ ଭରି ଯାଇଥିଲା, କାରଣ ଫ୍ଲାଇଟ୍ଟି 914ର ଡେଷ୍ଟିନେସନ୍ ପଏଣ୍ଟ ମିଆମି ଏବେ ବି କାରକସ୍ ଭେନେଜୁଏଲା ଏୟାରପୋର୍ଟରୁ 1800 କିଲୋମିଟର ଦୂରରେ ଥିଲା। ଏୟାରପୋର୍ଟର କର୍ମକର୍ତ୍ତା ଡକ୍ଟର କୋର୍ଟ ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ ଆଉ କହିଲେ ଯେ ଆମେ ଗ୍ରାଉଣ୍ଡ କ୍ରୁ ପ୍ଲେନ୍କୁ ଆପଣଙ୍କ ସହାୟତା ପାଇଁ ପଠାଉଛୁ। ଯେମିତି ଗ୍ରାଉଣ୍ଡ କ୍ରୁ ପ୍ଲେନ୍ ପାଖକୁ ଗଲା, ସେତେବେଳେ ପାଇଲଟ୍ ଜୋରରେ ଚିଲ୍ଲେଇକି ତାଙ୍କୁ ପାଖକୁ ଯିବାକୁ ମନା କଲେ। ଗ୍ରାଉଣ୍ଡ କ୍ରୁ ପ୍ଲେନ୍କୁ ସେଠାରୁ ଦୂରକୁ ଯିବା ପାଇଁ କହିଲେ। ଡକ୍ଟର କୋଟ୍ଙ୍କ କହିବା ଅନୁସାରେ ପାଇଲଟଙ୍କ ହାତରେ ଗୋଟିଏ ଫାଇଲ୍ ଥିଲା, ଆଉ ସେଇ ଫାଇଲ୍ରେ ଗୋଟିଏ କ୍ୟାଲେଣ୍ଡର ରନୱେରେ ପଡ଼ିଯାଇଥିଲା, ଯେଉଁଟାକି ପରେ ତାଙ୍କୁ ମିଳିଥିଲା। ତାପରେ ପାଇଲଟ ପ୍ଲେନ୍ର ଇଞ୍ଜିନ୍କୁ ଷ୍ଟାର୍ଟ କରିଥିଲେ ଆଉ ପ୍ଲେନ୍କୁ ସେଠାରୁ ଉଡ଼େଇ ନେଇଯାଇଥିଲେ। କିଛି ସମୟ ମଧ୍ୟରେ ସେ ପ୍ଲେନ୍ଟି ବାଦଲ ମଧ୍ୟରେ ଗାୟବ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ଘଟଣାର କ'ଣ କାରଣ ଥିଲା, ଏକଥାର ଉତ୍ତର ଆଜି ବି କାହା ପାଖରେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଘଟଣାଟି ମିଛ ଲାଗୁଥାଏ, ତାହେଲେ ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଏହି ଘଟଣା ବିଷୟରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ରହସ୍ୟ ଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।